ଏହା କୌଣସି ମରୁଭୂମିର ଦୃଶ୍ୟ ନୁହେଁ। ଏହା ହେଉଛି ସୁନ୍ଦରଗଡ଼ର ଜୀବନରେଖା ଇବ୍ ନଦୀ। ମାର୍ଚ୍ଚ ପହିଲାରୁ ଏଭଳି ଅବସ୍ଥା, ନଦୀର କ୍ଷୀଣ ଧାରଟିଏ ବି ଦୃଶ୍ୟମାନ ହେଉନାହିଁ। ଦିନେ ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଇବ୍ ନଦୀରୁ ସ୍ଥାନୀୟ ଲୋକେ ନିଜର ଜଳ ସମସ୍ୟା ମେଣ୍ଟାଉଥିଲେ, ମାତ୍ର ଏବେ ପାଣି ପାଇଁ ଅଞ୍ଚଳବାସୀ ଡହଳ ବିକଳ। ଉପରମୁଣ୍ଡରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ବ୍ୟାରେଜ୍ ନିର୍ମାଣ କରୁଥିବାରୁ ଏପଟେ ତଳମୁଣ୍ଡରେ ଥିବା ନଦୀର ଚିହ୍ନବର୍ଣ୍ଣ ହଜିବାକୁ ବସିଲାଣି। ଆପଣ ଜାଣିଛନ୍ତି, ଯଦି ଆମେ ଆମର ସଂସ୍କୃତି ନେବା କିମ୍ବା ଆମର ଇତିହାସ ନେବା, ଯେନ୍ ଏରିଆରେ ନଦୀ ବହିଯାଇଛେ ସେ ଏରିଆର ବିକାଶଟା ବହୁତ ଜୋରରେ ହେସିକି ସମସ୍ତେ ଜାଣିଛନ୍। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଯାହାର କୂଳେ କୂଳେ ନଦୀ ବହିଯାଇଛେ, ଆଜ ସେ ଜିଲ୍ଲା ପାଣିର ଅଭାବରେ ମରୁଡ଼ି ଗ୍ରସ୍ତ କରୁଛି ଆଉ ବିକାଶ ଜିରୋ ହୋଇଯାଉଛେ। କିନ୍ତୁ ଯାହା ବି ବିକାଶ ହେଉଛି, କିଛି ଇଣ୍ଡଷ୍ଟ୍ରିମାନେ ପ୍ୟାନ୍ ଦେଉଛନ୍ ବାହାରୁ, ସେ ଛାଡ଼ୁନ୍ କି ସବୁର ମୂଲ୍ୟ ହେଲା ଯେନ୍ ଅନ୍ତଃରାଜ୍ୟ ଯେନ୍ ରାଜିନାମା ଅଛେ ସେ ହିସାବରେ ଛତିଶଗଡ଼ ନମ୍ବର୍ସ ଅଫ୍ ବ୍ୟାରେଜ୍ କରିଦେଲାନ। କିନ୍ତୁ ଇନେ ଆଜ ସୁନ୍ଦରଗଡ଼ରେ ଆଜ 7-8 ବର୍ଷ ହେଲା ବାରମ୍ବାର ଲଢ଼େଇ ସତ୍ତ୍ୱେ ଆଉ ଜିଲ୍ଲା ପ୍ରଶାସନ ଆଉ ରାଜନୀତି ବ୍ୟକ୍ତିମାନଙ୍କର ଚାପ ସତ୍ତ୍ୱେ ବି ଇନେ ଆଜ ବ୍ୟାରେଜ୍ କି ଆନିକଟ ହେଇନାଇପାରି। ଆମେ କହୁଛୁ ଗୋଟେ ଲୋ ହାଇଟ୍ ଆନିକଟ କରାଯାଉ, କମ୍ସମ୍ ପାଣିରେ ଛେକାରୁ, ଆପଣ ବ୍ୟାରେଜ୍ କରୁନ୍, ବ୍ରିଜ୍ କରୁନ୍, ଡ୍ୟାମ୍ କରୁନ୍, ଯାହା କରୁନ୍, କିନ୍ତୁ ଇମିଡ଼ିଏଟ୍ ଗୋଟେ ଆନିକଟ କରିକିରି ସହର ପାସିଙ୍ଗେ କମ୍ସେ କମ୍ 8 ବର୍ଷ ହେଲେ ପାଣି ଯେନ୍ତା ବଞ୍ଚେଇ ପାରିବେ ତା କରୁନ୍, ନିତ ଆପଣଙ୍କର ଏଗେନ୍ଷ୍ଟ ବାରମ୍ବାର ହେଇଛେ ଆଉ ଆଗେ ରକ୍ତାକ୍ତ ସଂଘର୍ଷ ଆମେ ଦେଖିପାରିବେ। ସୁନ୍ଦରଗଡ଼ରେ ଉତ୍କଟ ହେଲାଣି ଜଳକଷ୍ଟ। ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଶୁଖିବାକୁ ବସିଲାଣି ଅନେକ ନଦୀ। ବିଭିନ୍ନ ଜିଲ୍ଲାରେ ନିଜର ଅସ୍ତିତ୍ୱ ହରାଇଲାଣି ନଦୀ, ଏଭଳିକି ଅନେକ ଅଞ୍ଚଳରେ ନଦୀର ଚିହ୍ନବର୍ଣ୍ଣ ବି ଦେଖିବାକୁ ମିଳୁନି। ଗତ ଫେବୃଆରୀ 16ରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତରେ ଆସି କୋଟି କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଥିଲେ, ମାତ୍ର ଏଥିରେ ଜିଲ୍ଲାର ପାନୀୟ ଜଳର ସମସ୍ୟା ନେଇ କୌଣସି ପ୍ରକଳ୍ପ ନଥିଲା, ଯାହାକି ସରକାରଙ୍କ ଜଳାଭାବକୁ ନେଇ ଉଦାସୀନତାକୁ ପ୍ରମାଣିତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଇବ୍ ନଦୀରେ ବ୍ୟାରେଜ୍ ନିର୍ମାଣ ଏବଂ ଡିପିଆର୍ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ନିର୍ମାଣ କାମ ଆରମ୍ଭ ହେଉନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଛତିଶଗଡ଼ରେ ପ୍ରାୟ 75 କିଲୋମିଟର ଇବ୍ ନଦୀ ଅଛି ଆଉ ଓଡ଼ିଶାରେ 75 କିଲୋମିଟର ଅଛି, ଏବଂ ତାଙ୍କର 75 କିଲୋମିଟର ଭିତରେ ସେମାନେ 3-4ଟା ଡ୍ୟାମ୍ ବ୍ୟାରେଜ୍ କରିକି ପାଣିକୁ ଅଟକାଇ ଦେଇଛନ୍ତି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ତେଲିଯୋଠାରୁ ଆରମ୍ଭ କରିକି ଝାରସୁଗୁଡ଼ା ପର୍ଯ୍ୟନ୍ତ ନଈରେ ଆଉ ଧାର ନାହିଁ, ଏବଂ ତା ଉପରେ ନିର୍ଭର କରୁଥିବା ପ୍ରାୟ 5-7 ଲକ୍ଷ ଲୋକ ବର୍ତ୍ତମାନ ପାନୀୟ ଜଳର ଅଭାବ ଅନୁଭୂତ କରୁଛନ୍ତି। ଯେତେ ଦାବି କଲେ ମଧ୍ୟ ସରକାର ସୁନ୍ଦରଗଡ଼ ବ୍ୟାରେଜ୍ ଯେଉଁଟା କରିବା କଥା ଏପର୍ଯ୍ୟନ୍ତ ତା'ର କୌଣସି ଯୋଜନା ଆରମ୍ଭ ହୋଇନି କିମ୍ବା ତା ଉପରେ ସରକାର ନୀରବ ରହିଛନ୍ତି। ସୁନ୍ଦରଗଡ଼ ସହରର କଡ଼ ଦେଇକରି ନଦୀଟା ବହିଛି ଆଉ ସେଇଠିରୁ ଜଳ ନେଇକି ଲୋକେ ତାଙ୍କର ଜଳସେଚନ, ପିଇବା ପାଣି ସବୁ ପ୍ରକାର ବ୍ୟବହାର ଏ ନଦୀରେ ହିଁ ହୋଇଥାଏ। କିନ୍ତୁ ଦେଖିବାକୁ ମିଳୁଛି 2014ରୁ ଏଠି ଗୋଟେ ବ୍ୟାରେଜ୍ ପାଇଁ ସରକାର ପ୍ରସ୍ତାବ ଦେଲେ, ପ୍ରଶାସନ ପ୍ରସ୍ତାବ ଦେଲା, ଜଳସେଚନ ବିଭାଗ ପ୍ରସ୍ତାବ ଦେଲା, କିନ୍ତୁ ସେଇଟା ସେ ପ୍ରସ୍ତାବରେ ହିଁ ଅଟକି ରହିଛି। ଆପଣ ଦେଖନ୍ତୁ DPR ହଉ ସର୍ଭେ ହଉ, ସେଥିରେ କୋଟି କୋଟି ଟଙ୍କା ସରିଦେଲେଣି 2014ରୁ ଏ ଯାଏଁ, କିନ୍ତୁ ଏପର୍ଯ୍ୟନ୍ତ ବ୍ୟାରେଜ୍ ହୋଇପାରିଲାନି। ଶୁଖିଗଲା ଜୀବନରେଖା। ଦିନେ ଯେଉଁ ନଦୀ ଅଞ୍ଚଳବାସୀଙ୍କ ଜଳକଷ୍ଟ ଦୂର କରିବା ସହ ଲୋକଙ୍କ ଜୀବନ ଜୀବିକା ପାଇଁ ସାହା ବର୍ଷା ଥିଲା, ଏବେ ତା'ର ଚିହ୍ନବର୍ଣ୍ଣ ନାହିଁ। ତେବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କ ନିଦ କେବେ ଭାଙ୍ଗିବ, ତାହା ବଡ଼ ପ୍ରଶ୍ନ। ଛତିଶଗଡ଼ ଇବ୍ ନଦୀର ଉପରମୁଣ୍ଡରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ କରୁଛି, ବନ୍ଧ ବାନ୍ଧୁଛି ଏବଂ ଇବ୍ ନଦୀର ପାଣିକୁ ଅଟକାଇ ଦେଉଛି। ଫଳରେ ମାର୍ଚ୍ଚ ମାସ ପହିଲାରୁ ହିଁ ଜଳାଭାବ ଦେଖାଦେଲାଣି ଇବ୍ ନଦୀରେ, ଏବଂ ଜଳର ଉତ୍କଟ ସମସ୍ୟା ସୁନ୍ଦରଗଡ଼ବାସୀ ଭୋଗୁଛନ୍ତି। ହେଲେ ରାଜ୍ୟ ସରକାର ନା ଛତିଶଗଡ଼ ସରକାରଙ୍କ ସହିତ କୌଣସି ବୁଝାମଣା କରୁଛନ୍ତି, ନା ଇବ୍ ନଦୀରେ କୌଣସି ବନ୍ଧ କିମ୍ବା ଅନ୍ୟ ଜଳସେଚନ ପାଇଁ ଅନ୍ୟ ପ୍ରକଳ୍ପର ଯୋଜନା କରୁଛନ୍ତି। ଫଳରେ ସୁନ୍ଦରଗଡ଼ବାସୀଙ୍କର ଜଳର ସମସ୍ୟା, ଜଳକୁ ନେଇ ଯେଉଁ ସମସ୍ୟା ରହିଛି, ତା'ର କେବେ ସମାଧାନ ହେବ, ଏ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।